ଆଚ୍ଛା ସାଙ୍ଗ, ବାପ ମରିଗଲା ପରେ ଆଉ ଝିଅମାନେ ଏତେ ବାପ ଘରକୁ ଆସନ୍ତିନି କ'ଣ ପାଇଁ ଜାଣିଛୁ? ଯେତେବେଳେ ବାପ ମରିଯାଏ, ସେତେବେଳେ ସବୁଠୁ ଅଧିକ ଲୁହ ଝରାଇଥାଏ ତା ଝିଅ। କାହିଁକି ନା ତା ବାପା ମରିବା ସହିତ ତା ବାପ ଘର ବି ଚାଲି ଯାଇଥାଏ। ଯେପର୍ଯ୍ୟନ୍ତ ବାପା ବଞ୍ଚିଥାଏ, ସେ ପର୍ଯ୍ୟନ୍ତ ସେ ବାପ ଘରକୁ ହକ୍ ସେ ଯାଏ, ଜିଦି ବି କରେ, ଯାହା ଦରକାର ବାପାକୁ ମାଗେ ଆଉ ନେଇ ବି ଯାଏ। କିନ୍ତୁ ବାପା ମରିଗଲା ପରେ ତା ହକ୍, ଜିଦି ସବୁ କିଛି ମରିଯାଏ। ସେ ଆଗ ଭଳିଆ ହକ୍ ଜିଦି ଜମାଇ ପାରେନି। ଆଉ ବାପା ମରିଗଲା ପରେ ସେ ଯେବେ ବି ବାପ ଘରକୁ ଆସେ, ତା ଭାଇ ଭାଉଜଙ୍କ ପାଖରେ ସେ ସେତିକି ହକ୍ ଜିଦି କରେନି। ବାପା ମରିବା ସହିତ ସେ ଝିଅର ପିଲାଳିଆମି, ଜିଦି, ହକ୍ ସବୁ କିଛି ମରିଯାଏ। ଆଗକୁ ଆଉ କ'ଣ କହିବି, ସମସ୍ତେ ତ ବୁଝିପାରୁଥିବେ। କିନ୍ତୁ ଏତିକି କହିବି, ଗୋଟେ ଝିଅର ପ୍ରଥମ ପ୍ରେମ ହେଉଛି ତା ବାପା, ଆଉ ଗୋଟେ ବାପାର ଶେଷ ପ୍ରେମ ହେଉଛି ତା ଝିଅ।